ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱତନ୍ତ୍ର ଦଳ, ତା ମର୍ଯ୍ୟାଦା ଗୋଟେ ସ୍ୱତନ୍ତ୍ରତା ରହିଛି। ନିମାପଡ଼ା ମାଟିରେ ଆଜି ଭାରତୀୟ ଜନତା ପାର୍ଟି ସାମିଲ ହେଲେ ବିଜୁ ଜନତା ଦଳ ଛାଡ଼ି କାର୍ଯ୍ୟକର୍ତ୍ତା ଖାଲି 100 ନୁହେଁ, 100ରୁ ଉର୍ଦ୍ଧ୍ୱ ପରିବାର ଆଜି ସାମିଲ ହୋଇଛନ୍ତି। ଆଶା କରୁଛୁ, ବିଶ୍ୱାସ କରୁଛୁ ପରିବାରଙ୍କ ଉପରେ ଆଜି ଯେଉଁ ସଦସ୍ୟ ନେଇଛନ୍ତି, ଭାରତୀୟ ଜନତା ପାର୍ଟିର ସଦସ୍ୟ ନେଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଆଗାମୀ ଦିନରେ ନିଶ୍ଚିତ ଦଳ ବୃଦ୍ଧି ପାଇବ ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ବିତାଡ଼ିତ କରିବ, ଅହଙ୍କାର ଶାସନକୁ ବିତାଡ଼ିତ କରିବ ଏବଂ ନିମାପଡ଼ା ମାଟିକୁ ସମ୍ମାନ ଦେବ ଏବଂ ଏଠି ପଦ୍ମ ଫୁଟିବ। ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ଆପଣମାନେ ଦେଖୁଛନ୍ତି ସମଗ୍ର ରାଜ୍ୟରେ, ଡବଲ ଇଞ୍ଜିନ୍ ସରକାର ବଳରେ ଆମେ ଭାରତୀୟ ଜନତା ପାର୍ଟି ଏମ୍ପିକି ଆଣିବ, ବିଧାୟକମାନଙ୍କୁ ଇଲେକ୍ଟେଡ୍ କରିବ ଏବଂ ବିତାଡ଼ିତ କରିବ, ନିଶ୍ଚିତ ବିଜୁ ଜନତା ଦଳକୁ ବିତାଡ଼ିତ କରିବ। ଅହଙ୍କାର ବ୍ୟବଚାର ଯେଉଁ ପରିପୂର୍ଣ୍ଣ ହୋଇଛନ୍ତି ତାଙ୍କୁ ନିଶ୍ଚିତ ବିତାଡ଼ିତ କରି ପାଖରେ ଥିବା ସମୁଦ୍ର ନଦୀକୁ ସ୍ୱପ୍ନ ଭାଗବୀ ନଦୀକୁ ଫିଙ୍ଗି ଦେବ ଏବଂ ପାଖରେ ଥିବା ଡାହାଣ ପଟ ପାର୍ଶ୍ୱରେ ଥିବା କୁଶଭଦ୍ର ନଦୀକୁ ଫିଙ୍ଗି ଦେଇ ତା ଶାସନକୁ ବିତାଡ଼ିତ କରିବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜୟଲାଭ କରିବ ବୋଲି ଆଶା ହେଉଛି। ଆଜି କେତେ ପରିବାର ମିଶିଲେ? 100 ପରିବାରରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିରେ ଆଜି ସମସ୍ତେ ସଦସ୍ୟ ନେଇଛନ୍ତି, ବିଜୁ ଜନତା ଦଳକୁ ବାଏ ବାଏ କରିଛନ୍ତି ଏବଂ ଆଶା କରୁଛୁ, ବିଶ୍ୱାସ କରୁଛୁ ହଜାର ହଜାର ସଂଖ୍ୟକ ବିଜୁ ଜନତା ଦଳ ଛାଡ଼ି ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟିକୁ ସମୃଦ୍ଧ କରିବେ ଏବଂ ପଦ୍ମ ଜିତେଇବେ, ନିମାପଡ଼ାର ସ୍ୱାଭିମାନକୁ ରକ୍ଷା କରିବେ ବୋଲି ମୋର ଆଶା ହେଉଛି। ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ଯେଉଁ ଘରେ ଘରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ହେଉଛି, ଭାରତୀୟ ଜନତା ପାର୍ଟିକୁ ନିମାପଡ଼ା କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି? ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର 30 ଦିନର 30 କାର୍ଯ୍ୟସୂଚୀ, ଅକ୍ଟୋବର 2 କ'ଣ ଭାରତୀୟ ବିଜେଡ଼ି କ'ଣ କାର୍ଯ୍ୟକ୍ରମ କରୁଛି ଆମ ପାଖରେ ଲିଷ୍ଟ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସକାଳୁ ଉଠିଲେ ଚିନ୍ତା କରୁଛି ତାର ସଂଗଠନ କଥା, ସକାଳୁ ଉଠିଲେ ଚିନ୍ତା କରୁଛି ତାର ପଦ୍ମ କଥା ଏବଂ ସକାଳୁ ଉଠିଲେ ଚିନ୍ତା କରୁଛି ତାର ନିମାପଡ଼ା କଥା। ଆଶା କରୁଛୁ, ବିଶ୍ୱାସ କରୁଛୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାର କାର୍ଯ୍ୟକ୍ରମକୁ ବଳବତ୍ତ ରଖିବ ଏବଂ ବିଜୁ ଜନତାକୁ ବିତାଡ଼ିତ କରି ପୁଣି ପଦ୍ମକୁ ଫୁଟେଇବ ଏବଂ ଅହଙ୍କାର ବିଧାୟକ ଅହଙ୍କାର ଶାସନକୁ ବିତାଡ଼ିତ କରି ପୁଣି ସମ୍ମାନ ସୁଗମ ଫେରି ଆଣିବ ବୋଲି ଆଶା ବିଶ୍ୱାସ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।